ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସତ ପଦାରେ ପଡ଼ିଲା କୋଭିଡ ହସ୍ପିଟାଲ। ସତ ଚାପିବାକୁ ଷଡ଼ଯନ୍ତ୍ର, କେମିତି ରହୁଥିଲେ ରୋଗୀ ଅର୍ଗସ କ୍ୟାମେରା ଆଗରେ କହିଲେ ମୃତକଙ୍କ ପୁଅ। ସତ ଲୁଚାଇବାକୁ ଯାଇ ବଡ଼ ମିଛ କହିଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ରାଜ୍ୟରେ କରୋନା କହର, 24 ଘଣ୍ଟାରେ 37 ମୃତ, 8735 କରୋନା ପଜିଟିଭ, କ୍ୱାରେଣ୍ଟାଇନ୍ରୁ 4892, ଲୋକାଲ କଣ୍ଟାକ୍ଟ 3843, ଖୋର୍ଦ୍ଧାରୁ ସର୍ବାଧିକ 1222। ଆଜି ଅନୁଗୁଳ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜେଏସ୍ପିଏଲ୍ କ୍ୟାମ୍ପସ୍ରେ ନିର୍ମିତ କୋଭିଡ୍ କେୟାର ସେଣ୍ଟର ଲୋକାର୍ପଣ କାର୍ଯ୍ୟକ୍ରମ। ବଳରାମ ପ୍ରସାଦ ଇଏସ୍ଆଇ ହସ୍ପିଟାଲ, ତାଳଚେର ଏମ୍ସିଏଲ୍ କୋଭିଡ୍ ହସ୍ପିଟାଲରେ କରିବେ ସ୍ଥିତି ଅନୁଧ୍ୟାନ। ପରଲୋକରେ ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦ ପଟ୍ଟନାୟକ, କରୋନାରେ ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଜଣେ ଫୁଟବଲ କୋଚ୍ ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ ନନ୍ଦ ପଟ୍ଟନାୟକ। ଆଜି ସିବିଏସ୍ଇ ଦ୍ୱାଦଶର 1,200,000 ପିଲା ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଉପରେ ନିଷ୍ପତ୍ତି। ପରୀକ୍ଷା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା, ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ଶିକ୍ଷାମନ୍ତ୍ରୀ। ଏବଂ ଆଜି ଆଇସିସିର ବୋର୍ଡ ବୈଠକ, ଯୋଗଦେବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଟି20 ବିଶ୍ୱକପ୍କୁ ଗୋଟିଏ ମାସ ଘୁଞ୍ଚାଇବା ଆଶାରେ ବିସିସିଆଇ।